ଦାସ ପରିବାରର ଏ କାହାଣୀ ସାରା ଓଡ଼ିଶାରେ ବ୍ୟାପି ସାରିଥିଲା ସତ, କିନ୍ତୁ ମଣିଷଙ୍କ ଭିତରେ କୁକୁଆ ଭୟ ଖେଳି ସାରିଥିଲା। ଉତ୍କଳ ମା'ର ଆଖି ବି ଲୁହରେ ଭିଜି ସାରିଥିଲା। ଉତ୍କଳ ମା ନିଜର ସନ୍ତାନକୁ ହରେଇ ଗୁମୁରି ଗୁମୁରି କାନ୍ଦୁଥିଲା। ଉତ୍କଳ ମା ତାର ଚାରିଟି ସନ୍ତାନକୁ ହରେଇ ଆଜି ଏ ସମାଜକୁ କିଛି ବାର୍ତ୍ତା କହିବାକୁ ଚାହୁଁଥିଲା। ସେଇ ମାଟି ଘରର ମଝିରେ ପଡ଼ିଥିବା ଭଙ୍ଗା ଦଦରାର ଖଟ ଉପରେ ଥଳା କାଗଜ ଖଣ୍ଡିଏ ଥିଲା। ଆଉ ସେ କାଗଜ ଖଣ୍ଡ ନୁହେଁ, ସେ ଥିଲା ଦାସ ପରିବାରର ଲୁହଭିଜା କାହାଣୀ। ସେଇ ଚିଠି ପାଇ